ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଆସନ୍ତା 28 ତାରିଖର ହୋଇପାରେ ଭୀଷଣ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଚିହ୍ନଟ ଅବପାତ ରୂପ ନେଇଛି। ଆସନ୍ତାକାଲି ହୋଇପାରେ ଗଭୀର ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟା ରୂପ ନେବ ବୋଲି କୁହାଯାଇଛି। ଭୀଷଣ ବାତ୍ୟାକୁ ନେଇ 28 ତାରିଖରେ ହୋଇପାରେ ଭୀଷଣ। ଏହା ସହ ପବନର ବେଗ 100ରୁ 200 ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ କେଉଁଠି ଅତିକ୍ରମ କରିବ, କେବେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ ହୋଇଛି। ଆଇଏମ୍ଡି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେବେ କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ସେ ନେଇ ଆକଳନ କରାଯାଇଛି। ଆନ୍ଧ୍ରା ମୁହାଁ ହେଉଥିବା ବାତ୍ୟା ମୋନ୍ଥା କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ। 28 ତାରିଖ ସନ୍ଧ୍ୟା ପରେ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ମଛଲିପଟ୍ଟନମ କଲିଙ୍ଗପଟ୍ଟନମ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୋଲି ଜଣାପଡ଼ିଛି। ଆଉ ଓଡ଼ିଶାରେ ଏହିସବୁ ଜିଲ୍ଲାକୁ ବାତ୍ୟାର ପ୍ରଭାବ ପଡ଼ିବ। 28 ତାରିଖ ଓ 29 ତାରିଖ ଓ 30 ତାରିଖ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ପ୍ରଭାବିତ ହେବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସନରାଇଜ୍ ନ୍ୟୁଜ୍ ଓଡ଼ିଶା।